ସାର୍ ପ୍ରକାଶ ହେଉଛନ୍ତି ପଟ୍ଟନାୟକ କେଉଁଠୁ ଆସିଛନ୍ତି ଆପଣ ସୋନପୁର ଜିଲ୍ଲା ବିନିକା ସାର୍ ସୋନପୁର ନାଇଁ ପ୍ରଥମ ଥର ଆସିଛ ନା ଆଗରୁ ଆସିଥିଲେ ସାର୍ ଆଗରୁ ବହୁତ ଥର ଆସିଛି ସାର୍ ବହୁତ ଥର ବହୁତ ଥର କାଳିଆଙ୍କର ଦର୍ଶନ କରିବା ପାଇଁ ମନ ଭିତରେ ପ୍ରଗାଢ଼ ବିଶ୍ୱାସକୁ ନେଇ ଯେତେବେଳେ ପୁରୀରେ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଆନ୍ତି ଦର୍ଶନ ପୂର୍ବରୁ ଗୋଟେ ଭାବ ଆସିଥାଏ ଅନୁଭବ ଆସିଥାଏ ଆପଣ କେମିତି ଅନୁଭବ ବହୁତ ଖୁସି ଲାଗୁଛି ସାର୍ ନୂଆ ବ୍ୟବସ୍ଥା ଦେଖିକି ପୁରୀର ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ହେଇଛି ଏଠି ବହୁତ ଖୁସି ଲାଗୁଛି ବହୁତ ଆରାମରେ ଆମେ ଠାକୁରଙ୍କୁ ଦର୍ଶନ କରିପାରିବୁ ହଉ ପହଞ୍ଚିଲା ପରେ ତ ଖୁସି ଲାଗେ କ୍ଷେତ୍ରରେ ଆପଣ ସେଇ ଆନନ୍ଦ ଖୁସି ଅନୁଭବ କରିଛନ୍ତି ଏ କାର୍ଯ୍ୟକ୍ରମ ହେଉଛି ଆପଣମାନଙ୍କ ପାଇଁ ଆପଣମାନେ ଭକ୍ତିର କଥା କହିଥାନ୍ତି ଅନ୍ୟ ଭକ୍ତବନ୍ଧୁମାନଙ୍କୁ ଆଜି କ'ଣ ଆପଣ ଅନୁଭବ କଥା କହିବେ ଘଟଣା ଘଟିଯାଇଛି ଆପଣଙ୍କ କ୍ଷେତ୍ରରେ ମହାପ୍ରଭୁଙ୍କର କୃପା ପାଇଛନ୍ତି କହିଲେ ବହୁତ ଦିନ ଆସିବାକୁ ଇଚ୍ଛା ହେଉଥିଲା ତୁ ଆସିପାରୁନଥିଲୁ ସାର୍ ହଠାତ୍ ମେଡ଼ିକାଲ କାମ ପଡ଼ିଲା ପ୍ରଭୁଙ୍କ ଇଚ୍ଛା ହେଲା ବୋଧେ ଆମକୁ ଡାକି ଆଣିଲେ ପୂଜାକୁ ଦେଖିବା ପାଇଁ ଆଉ ଦେଖି ବହୁତ ଖୁସି ଲାଗୁଛି ମେଡ଼ିକାଲ ଆସିଥିଲେ କ'ଣ ହେଇଥିଲା ଭୁବନେଶ୍ୱର ଆସିଥିଲୁ ଟିକେ ବିଶେଷଙ୍କ ପ୍ରୋବ୍ଲେମ୍ ଥିଲା ଟିକେ ସେ ଆସିପାରିନାହାନ୍ତି ରହିଯାଇଛି ଭୁବନେଶ୍ୱରରେ ପ୍ରଭୁ ମୋତେ ଡାକି ଆଣିଲେ ଦେଖିବା ପାଇଁ ଆଉ ମେଡ଼ିକାଲରେ ଆସିଥିଲେ କିଛି ସମସ୍ୟା ରହିଛି କିନ୍ତୁ ମେଡ଼ିକାଲ ଭିତରେ ପ୍ରଭୁଙ୍କ କଥା ମନେ ପଡ଼ିଲା ନା ପୁରୀ ପାଖକୁ ଆସିଛନ୍ତି ବୋଲି ଟିକେ ପ୍ରଭୁଙ୍କୁ ଦର୍ଶନ ପ୍ରଭୁଙ୍କ କଥା ମନେ ପଡ଼ିଲା ସାର୍ ପ୍ରଭୁ ଡାକି ଆଣିଲେ ତାଙ୍କୁ ମନେ ପଡ଼ିଲା ସେ ପଳେଇ ଆସିଲୁ ଆଉ ଦୁଃଖ ଘଟଣା ଗୋଟେ କହିଲେ ପ୍ରଭୁ ସେ ଦୁଃଖରୁ ଉଦ୍ଧାର କରିଛନ୍ତି ଜୀବନ ଭିତରେ 3 ବର୍ଷ ତଳେ ସାର୍ ମୋର ସହଧର୍ମୀ ଚାଲିଯାଇଥିଲେ 3 ବର୍ଷ ତଳେ ମୋର ସହଧର୍ମୀ ଚାଲିଯାଇଥିଲେ ଆସି ଠାକୁରଙ୍କୁ ନିବେଦନ କରିଥିଲେ ପୁଣି ମୋତେ ଗୋଟେ ସହଧର୍ମୀ ଦେଲେ ସେ ତାଙ୍କୁ ନେଇକି ଆସୁଥିଲେ କିନ୍ତୁ ତାଙ୍କୁ ଟିକେ ସମସ୍ୟା ହେଲା ସେ ଭୁବନେଶ୍ୱର ରହିଗଲେ ଏ କାଳିଆଙ୍କର ଆଶୀର୍ବାଦରୁ ଭଲ ଅଛି ସାର୍ ମୋର ଗୋଟେ ପୁଅ ଅଛି ତାର ପାଇଁ ଆଶୀର୍ବାଦ ମାଗୁଛି ମୁଁ ପ୍ରଥମ ବଡ଼ ଦୁଃଖ ଆସିଲା ପୁଣି ଦୁଃଖରୁ ଉଦ୍ଧାର କରିଛନ୍ତି ମହାପ୍ରଭୁ ପୁଣି ଥରେ ଆଉ ଥରେ ଦୁଃଖ ଆସିଛି ନା କିଛି ସେମିତି ଅସୁବିଧା ହେଇନି ଠିକ୍ ଅଛୁ କୃପାରୁ ଠିକ୍ ଅଛନ୍ତି ଦର୍ଶନ କଲାବେଳେ ଏ ଦୁଃଖ କଥା ଯେତେବେଳେ ରହେ ସେ ପ୍ରଭୁଙ୍କୁ ଭଗବାନଙ୍କୁ ଜଗନ୍ନାଥଙ୍କୁ କୁହନ୍ତୁ ହଁ ସାର୍ ଆଖି ବୁଝିକି ଠାକୁରଙ୍କୁ ମୁଁ ଜଣାଏ ସବୁଦିନ ଠାକୁରଙ୍କୁ ଡାକିବି ଘରେ ଘରେ ସବୁଦିନ ଠାକୁରଙ୍କର ପୂଜା କରନ୍ତୁ ହଁ ସବୁଦିନ ନୀଳାଞ୍ଚଳ ନିବାସାୟ ନିତ୍ୟ ପରମାତ୍ମା ଭଳବତ ସବୁଦିନ ଜଗନ୍ନାଥ ପ୍ରଭୁଙ୍କୁ ଯେତେବେଳେ ପୂଜା ନ କରନ୍ତି ସେ ଦିନଟି ଭଲ ଲାଗେ ନା ସବୁଦିନ ଠାକୁରଙ୍କୁ ଲଗେଇ ମୁଁ ତିଲକ କରେ ଗାଧୋଇ ସାରିଲା ପରେ ତା ଠାକୁରଙ୍କୁ ଦର୍ଶନ କରେ ବାପା ମାଙ୍କୁ ମୁଣ୍ଡିଆ ମାରେ ମୁଁ କାମ କାମ କ'ଣ ପଥକୁ ମୁଁ ଯାଏ କାହାକୁ ମୁଣ୍ଡିଆ ମାରନ୍ତି ବାପା ମାଆଙ୍କୁ ବାପା ମାଆଙ୍କୁ ଏବେ ବି ସେ ଏବେ ବି ସବୁଦିନ ମୋର ଯେତିକି ଗୁରୁଜନ ଘରେ ଥାଆନ୍ତି ବାପା ମା ବଡ଼ ଭାଇ ଭାଉଜ ସମସ୍ତଙ୍କୁ ମୁଣ୍ଡିଆ ମାରିକି ମୁଁ ମୋ କର୍ମପତ୍ର ମୁଁ ଯାଏ କର୍ମକ୍ଷେତ୍ରରେ ଯିବା ପୂର୍ବରୁ ଆପଣ ଏତକ କାର୍ଯ୍ୟ ବର୍ତ୍ତମାନ ବି ଅଦ୍ୟାବଧି କରୁଛନ୍ତି ବାପା ମାଆଙ୍କ ଆଶୀର୍ବାଦ ଆଗକୁ ଯିବା ପାଇଁ କ'ଣ ଦରକାର ହେଇଥାଏ ନିହାତି ଜରୁରୀ ସାର୍ ଘର ଗୁରୁଜନ ବାପା ମାଆଙ୍କର ଆଶୀର୍ବାଦ ନେଇକି ଆଗକୁ ଗଲେ ବହୁତ ସଫଳ ହେବି ମୁଁ ଶୁଣିଥିଲି ଆଉ ହେଉଛି ମଧ୍ୟ ସାର୍ ଶୁଣା କଥା ଆପଣଙ୍କ ନିଜେ ଅନୁଭବ କରୁଛନ୍ତି ହଁ ସାର୍ ମୁଁ ବାପା ମାଆଙ୍କୁ ମୁଣ୍ଡିଆ ଗୁରୁଜନଙ୍କୁ ମୁଣ୍ଡିଆ ମାରି ଗଲା ପରେ ମୋର କାର୍ଯ୍ୟ ବହୁତ ସଫଳ ହେଉଛି ବର୍ତ୍ତମାନ ଆପଣ କ'ଣ କରୁଛନ୍ତି ମୁଁ ଜଣେ ସିଭିଲ୍ କଣ୍ଟ୍ରାକ୍ଟର ସାର୍ ଠିକ କାମ କରେ ରାସ୍ତା ଘର ପାଚିରେ ସବୁ ତିଆରି କରେ ସରକାରୀ ଠିକା କର୍ମଚାରୀ ଅଛନ୍ତି କଣ୍ଟ୍ରାକ୍ଟର କାମ କରୁଛନ୍ତି କାମ ଭିତରେ ପୁଣି ପ୍ରଭୁଙ୍କର କ୍ଷେତ୍ର କଥା ମନେ ପଡ଼ୁଛି ପ୍ରଭୁଙ୍କ ଦର୍ଶନ କଥା ମନେ ପଡ଼ୁଛି କେମିତି ଏହା ସମ୍ଭବ ଆପଣଙ୍କ କ୍ଷେତ୍ରରେ ସମୟ ତ ମିଳୁନଥିବ ମୁଁ ସାର୍ କ'ଣ କହିବି ମୁଁ କାର୍ଯ୍ୟ ସାଗର କାର୍ଯ୍ୟପଥରେ ଥିଲେ ମଧ୍ୟ ଭଗବାନଙ୍କର ଜଣାଣ ଶୁଣେ ୟୁଟ୍ୟୁବ୍ ଲଗେଇକି କୀର୍ତ୍ତନ ଭଗବାନଙ୍କର ଭଜନ ଆପଣଙ୍କ ଭଗିକାର ବଳଙ୍କର ଭଜନ ଏସବୁ ମୁଁ ସବୁବେଳେ ଶୁଣେ ଆଧ୍ୟାତ୍ମିକ ଭାବନା ଭିତରେ ଚିନ୍ତା ଭିତରେ ନିଜେ ସବୁବେଳେ ରୁହନ୍ତି କର୍ମ କର୍ମ ବାଟରେ ରହିଥିବ କିନ୍ତୁ ଧାର୍ମିକ ଚିନ୍ତା ଆପଣଙ୍କର ମନ ରହିଛି ହଁ ସାର୍ ହଉ ପ୍ରଭୁଙ୍କର ଇଏ ଲୀଳା ଦର୍ଶନ କରିବାକୁ ଆସିଛନ୍ତି ଦର୍ଶନ କରନ୍ତୁ ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ